ଫ୍ରେଣ୍ଡସ୍, ୱେଲକମ୍ ଟୁ ସାଉଥ୍ ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଖୁସି ଖବର ଆସିକି ପହଞ୍ଚିଛି। କ'ଣ ନା, ଆପଣଙ୍କର ଯେଉଁ କନେଷ୍ଟବଳ ଯେଉଁ ନିଯୁକ୍ତି ହେବାକୁ ଯାଉଛି, ତ ସେଥିରେ ବୟସ ସୀମାରେ 4 ବର୍ଷ କ'ଣ କରାଯାଇଛି ନା କୋହଳ କରାଯାଇଛି, ଯେଉଁଟାକି ପିଲାମାନେ ଷ୍ଟ୍ରାଇକ୍ କରିଥିଲେ କି ଯେଉଁମାନଙ୍କର ଏଜ୍ ହେଉନଥିଲା। ତ ଆପଣମାନେ ଯେଉଁମାନଙ୍କର ଏଜ୍ ହେଉଥିଲା ତ ଆପଣମାନେ ଆପ୍ଲାଏ କରିଥିଲେ, ତ ଆପଣଙ୍କର କିଛି ଅସୁବିଧା ନାହିଁ। ବଟ୍ ଯେଉଁମାନଙ୍କର ଏଜ୍ ହେଉନଥିଲା କରୋନା ପାଇଁ, କାରଣ ଆପଣମାନେ ଜାଣିଥିବେ 4 ବର୍ଷ ପରେ ପୁଣି ଆଉଥରେ ଆପଣଙ୍କର ଓଡ଼ିଶା ପୋଲିସର ଭ୍ୟାକେନ୍ସି ଆସିଛି, ତେଣୁକରି ଏଥିରେ ବହୁତ ପିଲାଙ୍କର ମାନେ କ'ଣ ହେଉନଥିଲା ନା ଏଜ୍ ହେଉନଥିଲା, ତେଣୁକରି ସେମାନେ କ'ଣ କରିଥିଲେ ନା ହାଇକୋର୍ଟରେ କେସ୍ କରିଥିଲେ। ତେଣୁକରି ହାଇକୋର୍ଟ ଆଜି ତା'ର ରାୟ ଶୁଣେଇଛି। ତ ଏଇଟା ଆପଣମାନେ ଦେଖିପାରୁଥିବେ ସମାଜ ଲାଇଭ .in ୱେବସାଇଟ୍ରେ ମୁଁ ଅଛି, ଯେଉଁଥିରେ କି ଏବେ ସେଇ ଆର୍ଟିକଲ୍ଟି ପବ୍ଲିଶ ହୋଇଛି। କ'ଣ ନା ଏଠାରେ କ'ଣ ଲେଖା ହେଇଛି ନା, ଆଜି ଓଡ଼ିଶା ହାଇକୋର୍ଟ ପକ୍ଷରୁ କନେଷ୍ଟବଳ ନିଯୁକ୍ତି ନେଇ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରକାଶ ପାଇଛି କରାଯାଇଛି। ଏଥିରେ କନେଷ୍ଟବଳ ନିଯୁକ୍ତି ବୟସ ସୀମାରେ 4 ବର୍ଷ କୋହଳ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତ ଏଥିରେ କ'ଣ ଲେଖିଲା ନା, ମିଳିଥିବା ସୂଚନା ଅନୁଯାୟୀ ଆଜି କନେଷ୍ଟବଳ ନିଯୁକ୍ତି ନେଇ ହାଇକୋର୍ଟର ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରକାଶ ପାଇଛି। 2022 ଡିସେମ୍ବର 30ରେ ପ୍ରକାଶିତ ବିଜ୍ଞାପନକୁ ନେଇ ଓଡ଼ିଶା ହାଇକୋର୍ଟ ରାୟ ପ୍ରକାଶ କରିଛନ୍ତି। ଏହି ରାୟରେ କ'ଣ କହିଛନ୍ତି ନା, କନେଷ୍ଟବଳ ପଦବୀ ପାଇଁ ଆବେଦନକାରୀଙ୍କ ବୟସ ସୀମା 4 ବର୍ଷ କୋହଳ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତ ଯେଉଁମାନଙ୍କର ଏଜ୍ ହେଉନଥିଲା ତ ସେଥିରେ 4 ବର୍ଷ କୋହଳ କରିବା ପାଇଁ ଆମର ଯେଉଁ ଓଡ଼ିଶା ହାଇକୋର୍ଟ ନିର୍ଦ୍ଦେଶ ଦେଇଛି। ତ ଏହି ଥରକ ପାଇଁ ବୟସ ସୀମା 4 ବର୍ଷ କୋହଳ କରାଯିବା ନେଇ ଓଡ଼ିଶା ହାଇକୋର୍ଟ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି। ତ ଏଇ କେବଳ ଏଇ ଗୋଟିଏ ଥର ପାଇଁ ହିଁ 4 ବର୍ଷ କୋହଳ କରାଯିବ ବୋଲି ଓଡ଼ିଶା ହାଇକୋର୍ଟ ନିର୍ଦ୍ଦେଶ ଦେଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯେହେତୁ ଏଇ ଯେଉଁ ଆପ୍ଲାଏ କରିଥିଲେ ପାଖାପାଖି 1.5 ଲକ୍ଷ ପିଲା ଆପ୍ଲାଏ କରିଥିଲେ, ତ ଯେଉଁମାନଙ୍କର ଏଜ୍ ହେଉଥିଲା, ବର୍ତ୍ତମାନ ଯେଉଁମାନଙ୍କର ଏଜ୍ ହେଉନଥିଲା ତ ସେମାନେ ଆପ୍ଲାଏ କରିବେ। ତା'ମାନେ ଭାବିପାରୁଥିବେ ଯେ ଆପଣଙ୍କର କମ୍ପିଟିସନ୍ କେଉଁ ଲେବୁଲ୍ରେ ହେବ, ତେଣୁକରି କମ୍ପିଟିସନ୍କୁ ଆଖି ଆଗରେ ରଖିକି ପ୍ରିପାରେସନ୍କୁ ଆହୁରି ଜୋରରେ ତଗଡ଼ା କରନ୍ତୁ, କାରଣ ଆପଣମାନେ ନିଶ୍ଚିତ ଭାବେ ଏଥର ଏକ୍ଜାମ୍ କ୍ରାକ୍ କରିବା ପାଇଁ ନିଶ୍ଚିତ ଭାବେ ପ୍ରିପାରେସନ୍ କରନ୍ତୁ, ଜୋରଦାରରେ ପ୍ରିପାରେସନ୍ କରନ୍ତୁ, କାରଣ ଏଥର କମ୍ପିଟିସନ୍ ବହୁତ ହିଁ ହାଇ ହେବ। ନେକ୍ସଟ ଆଉ କ'ଣ ଦେଲା ନା, କୋଭିଡ଼ ପାଇଁ 2018-2022 ପର୍ଯ୍ୟନ୍ତ କନେଷ୍ଟବଳ ପରୀକ୍ଷା ହୋଇନଥିବାରୁ ବୟସ ସୀମାରେ କୋହଳ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ଦେଇଛନ୍ତି। ତ କୋଭିଡ଼ ପାଇଁ 2018-2022 ପର୍ଯ୍ୟନ୍ତ ଭିତରେ କନେଷ୍ଟବଳର ପରୀକ୍ଷା ହୋଇନଥିଲା, ତେଣୁକରି ବୟସକୁ କୋହଳ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛି। କନେଷ୍ଟବଳ ପଦବୀ ପାଇଁ ଆଗକୁ ବୟସ ସୀମାରେ କୋହଳ ହୋଇପାରିବ ନାହିଁ ବୋଲି ରାୟ ପ୍ରକାଶ କରିଛି। ତ ଏଇଥର ହିଁ କୋହଳ ହେବ ଏବଂ ଆଗକୁ କୋହଳ ହେବ ନାହିଁ। ତାପରେ ଆପଣମାନେ ଜାଣିଥିବେ କି 21 ତାରିଖ ଆପଣଙ୍କର ଲାଷ୍ଟ ଡେଟ୍ ଥିଲା ଆପଣଙ୍କର ଆପ୍ଲାଏର, ଓଡ଼ିଶା ପୋଲିସ କନେଷ୍ଟବଳ ଆପ୍ଲାଏର। ତ ଯେଉଁମାନଙ୍କର ଏବେ ବୟସ ହେଉନଥିଲା ସେମାନେ ପୁଣି ଆଉଥରେ ଯେଉଁ ଆପ୍ଲାଏ କରିବେ, ତ ସେମାନେ କେମିତି କ'ଣ ଆପ୍ଲାଏ କରିବେ, ଏହା ସହିତ ଆବେଦନର ଶେଷ ତାରିଖ ଜାନୁଆରୀ 21 ବଦଳରେ ଫେବୃଆରୀ 10କୁ ବୃଦ୍ଧି କରାଯାଇଛି, ଯାହାଫଳରେ ଯେଉଁ ଜାନୁଆରୀ 21 ତାରିଖ ଆପଣଙ୍କ ଲାଷ୍ଟ ଡେଟ୍ ଥିଲା ସେଇଟାକୁ ଫେବୃଆରୀ 10କୁ ବୃଦ୍ଧି କରାଯାଇଛି ଏବଂ ଫେବୃଆରୀ 20 ତାରିଖରେ ପରୀକ୍ଷା ପାଇଁ ହାଇକୋର୍ଟ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଫେବୃଆରୀ 12ରେ ଏକ୍ଜାମ୍ ହେବାର ଥିଲା ରିଟର୍ନ ଏକ୍ଜାମ୍, ତ ସେଇଟାକୁ ଘୁଞ୍ଚେଇକି ପୁଣି ଫେବୃଆରୀ 20 କରାଯାଇଛି, ମାନେ ଏଇଟା ହାଇକୋର୍ଟ ନିର୍ଦ୍ଦେଶ ଦେଇଛି। ବଟ୍ ଆପଣଙ୍କର ଯେଉଁ ଅଫିସିଆଲ ୱେବସାଇଟ୍ରେ ଏପର୍ଯ୍ୟନ୍ତ ନୋଟିଫିକେସନ୍ ଆସିନି, ନୋଟିଫିକେସନ୍ ଆସିଲା ପରେ ଆପଣମାନେ କ୍ଲିୟର ହୋଇଯିବେ କି ଆପଣଙ୍କର 20ରେ ଏକ୍ଜାମ୍ ହେବ କି ନ ହେବ। ତ ଏ ଥିଲା ଆପଣଙ୍କ ପାଇଁ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ତା ସହିତ ଆଉ ଗୋଟେ ଅପଡ଼େଟ୍ ଆପଣଙ୍କର ଆସୁଛି, କ'ଣ ନା ଦେଖନ୍ତୁ, ଆପଣଙ୍କର OSSSCରେ ପାଖାପାଖି 9000+ ଆପଣଙ୍କର ଭ୍ୟାକେନ୍ସି ଆଗକୁ ଦେଖିବାକୁ ମିଳିବ, ଯେଉଁଟାକି ଆପଣଙ୍କର କ'ଣ ହୋଇଆସିବ ନା, କମ୍ବାଇଣ୍ଡ ହାଇୟର ସେକେଣ୍ଡାରୀ ଲେବୁଲ ଏକ୍ଜାମ୍ ୱାଜ୍ ଇଣ୍ଟ୍ରୋଡ୍ୟୁସ୍ଡ ଫାର୍ଷ୍ଟ ଟାଇମ୍ ଇନ୍ OSSSC ଇନ୍ ଓଡ଼ିଶା। ତ କମ୍ବାଇଣ୍ଡ ଯେମିତି ଆପଣଙ୍କର CHSL ଏକ୍ଜାମ୍ ହେଉଛି ଆପଣଙ୍କର ସେଣ୍ଟ୍ରାଲ ଲେବୁଲ SSCରେ, ସେଇଭଳି OSSSC ସେଇ ଟାଇପ୍ର CHSL ଏକ୍ଜାମ୍ କମ୍ବାଇଣ୍ଡ କରିବ, ଯେଉଁଟାକି କମ୍ବାଇଣ୍ଡ ଏକ୍ଜାମ୍ ରହିବ, ଯେଉଁଟାକି ଆପଣଙ୍କର OSSSC କଣ୍ଡକ୍ଟ କରିବ, ଯେଉଁଥିରେ କି 9000+ ଭ୍ୟାକେନ୍ସି ଦେଖିବାକୁ ମିଳିବ। ତ ଏଥିରେ ଆପଣମାନେ ଜାଣିଥିବେ କ'ଣ ଭ୍ୟାକେନ୍ସି ଆସିବା ଯାଉଛି, ଆପଣଙ୍କର ARI, ଅମିନ, ତାପରେ RI, ତାପରେ ଆମର ରହୁଛି କ'ଣ ନା ଜୁନିୟର ରେଭେନ୍ୟୁ ଆସିଷ୍ଟାଣ୍ଟ, ତାପରେ ଆମର ରହୁଛି PO ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର, ତାପରେ ଜୁନିୟର ଆସିଷ୍ଟାଣ୍ଟ। ତ ଏସବୁ ମିଶିକିରି 9000+ ଭ୍ୟାକେନ୍ସି ଆପଣଙ୍କର ଦେଖିବାକୁ ମିଳିବ, ବହୁତ ହି ବଡ଼ ଭ୍ୟାକେନ୍ସି। ଆଉ ପ୍ରିପାରେସନ୍ ଜୋରଦାର କରନ୍ତୁ, ଏବଂ ଯେଉଁମାନେ ଓଡ଼ିଆ ଗ୍ରାମାରରେ ୱିକ୍ ଅଛନ୍ତି, ତ ଆପଣମାନଙ୍କୁ ଗୋଟିଏ କଥା ମୁଁ କହିବି, ଯେଉଁମାନେ ଆମର ଓଡ଼ିଆ ଗ୍ରାମାରର ଇ ବୁକ୍ଟି ଏପର୍ଯ୍ୟନ୍ତ ବି ପର୍ଚେସ୍ କରିନାହାନ୍ତି ଏବଂ ପର୍ଚେସ୍ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ସିମ୍ପଲି ଆପଣ କ'ଣ କରିବେ ନା, ଏଇ ଯେଉଁ ନମ୍ବର ରହିଲା 8338580200, ତ ଏଇ ନମ୍ବର ମାତ୍ର ଆପଣ 21 ଟଙ୍କା ପେମେଣ୍ଟ କରିବେ। 21 ଟଙ୍କା ପେମେଣ୍ଟ କରି
सारा तार स्क्रीनशॉट नहीं मत यही नंबर आपको व्हाट्सएप सेंड करदे आपको 10 रु 15 मिनट भितर आपको ये इ बुक्टी मिल जाए। तो देखो ये बुक प्रति चैप्टर आपको प्रति चैप्टर 200+ एम सिक्यू देखा मिलो तो एमती हुई 3000+ एम सिक्यू कवर कराई यही ओडिया ग्रामर इ बुक तो इंपोर्टेंट बुक्टी रोज आपको एग्जाम 100% हेल्पफुल कर। तो चलतु ये आप गोटे छोटिया अपडेट देखा नेक्स्ट क्लास। जय हिंद, वंदे मातरम।